ଦିନେ ଗୋଟେ ଜଙ୍ଗଲରେ ଏକ ମିଟୁ ଛୁଆ ବୁଲୁଥିଲା। ବୁଲୁ ବୁଲୁ ସେ ଏକ ଭଙ୍ଗା ଘର ଦେଖିଲା। ଆରେ ଏଠି କଣ ଗୋଟେ ଭଙ୍ଗା ଘର ଅଛି, ଏଠି କିଏ ରହୁଥିବ, ଘରେ କିଏ ଅଛ, ଏଠି ତ କେହି ବି ନାହାନ୍ତି। ସେତେବେଳେ ମିଟୁ ଛୁଆର ନଜର ଏକ ଛୋଟ ଆମ୍ବ ଗଛ ଉପରେ ପଡିଲା। ସେ ଛୋଟ ଆମ୍ବ ଗଛଟିରେ ଏକ ଆମ୍ବ ଫଳିଥିଲା। ଆରେ ଏକ ଏତେ ଛୋଟ ଗଛରେ ଆମ୍ବ କେମିତି ଫଳିଛି, ମୁଁ ଏ ଗଛ ଆମ ଘରକୁ ନେଇଯାଏ, ଆମ ଘର ବାହାରେ ଲଗେଇଦେବି। ଏମିତି ଚିନ୍ତା କରି ମିଟୁ ଛୁଆ ସେ ଆମ୍ବ ଗଛକୁ ଧରି ନିଜ ଘରକୁ ଆସିଲା। କିରେ ଆଜି ଘରକୁ ଫେରୁ ଫେରୁ ଏତେ ଡେରି କରିଦେଲୁ। କହୁଛି ମା, ଆଗ ଏ ଆମ୍ବ ଗଛକୁ ଲଗେଇ ଦିଏ, ଦେଖ ମା ଏତେ ଛୋଟ ଆମ୍ବ ଗଛରେ କେମିତି ଆମ୍ବ ଫଳିଛି। ଆରେ ସତରେ ତ, ଯା ଏ ଆମ୍ବ ଗଛକୁ ଆମ ଘର ସାମ୍ନାରେ ହିଁ ଲଗେଇ ଦେ। ତାପରେ ମିଟୁ ଛୁଆ ସେ ଆମ୍ବ ଗଛକୁ ତା ଘର ସାମ୍ନାରେ ଲଗେଇ ଦେଲା। ପରଦିନ ସକାଳେ ସେ ନିଜ ଆମ୍ବ ଗଛକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଗଛରେ ଫଳିଥିବା ଛୋଟ ଆମ୍ବଟି ଅନେକ ବଡ ହେଇଯାଇଥିଲା। ଏକ ମୁଁ ତ ଗତକାଲି ଗଛ ଲଗେଇଥିଲି, ସକାଳ ହେଉ ହେଉ ହିଁ ଛୋଟ ଆମ୍ବଟା ଏତେ ବଡ ହେଇଗଲା। ଏତେ ବଡ ଆମ୍ବକୁ ଗଛରେ ରଖିବା ଠିକ ନୁହଁ, ମୁଁ ଆଜି ଆମ୍ବକୁ ତୋଳି ଖାଇନି। ଯେମିତି ମିଟୁ ଛୁଆ ଆମ୍ବ ତୋଳିବାକୁ ଚେଷ୍ଟା କଲା, ହଠାତ୍ ସେ ଆମ୍ବଟି କଥା କହିଲା। ତୋଳୁନି, ମତେ ତୋଳୁନି, ଗୋଟେ ପିଶାଚି ପାଇଁ ମୁଁ ଏଠି ବନ୍ଦୀ ହେଇଅଛି। ଆରେ ଆମ୍ବ, ତୁ କଥା କହିପାରୁଛୁ, ହେଲେ କେମିତି, ତୁ କିଏ? ମୁଁ ଗୋଟେ ପରୀ, ଦିନେ ମୁଁ ଏ ଜଙ୍ଗଲକୁ ବୁଲିବା ପାଇଁ ଆସିଥିଲି, ସେତେବେଳେ ସେ ପିଶାଚିର ନଜର ମୋ ଉପରେ ପଡିଲା। ସେ ପିଶାଚି କଣ ତୁମକୁ ମାରିବା ପାଇଁ ଚାହୁଁଥିଲା? ନା, ସେ ମତେ ବନ୍ଦୀ କରିବାକୁ ଚାହୁଁଥିଲା। ମତେ ଏ ଯାଏ 15 ବର୍ଷ ହେଇନି, ମୁଁ ଯେତେବେଳେ 15 ବର୍ଷରେ ହେଇଯିବି ଅନେକ ଶକ୍ତି ପାଇବି, ସେତେବେଳେ ସେ ପିଶାଚି ମୋଠୁ ମୋ ଶକ୍ତି ନେଇ ଅନେକ ଶକ୍ତିଶାଳୀ ହେବାକୁ ଚାହୁଁଥିଲା। ମୁଁ କୌଣସି ମତେ ତା ପାଖରୁ ଖସି ସେ ଭଙ୍ଗା ଘର ପାଖରେ ଥିବା ଏଇ ଆମ୍ବ ଗଛରେ ଲୁଚି ଯାଇଥିଲି। ଆଚ୍ଛା, ତୁମେ ତାହେଲେ ଆମ୍ବ ରୂପରେ ଏ ଗଛରେ ଥିଲ, ଏବେ ତ ସେ ପିଶାଚି ନାହିଁ, ତୁମେ ଆମ୍ବ ଭିତରୁ ବାହାରି ଆସ। ନା, ମୁଁ ଆମ୍ବ ଭିତରୁ ବାହାରି ପାରିବିନି, ମୁଁ ଜାଣିନଥିଲି ଏ ଗଛ ଅଭିଶପ୍ତ, ଯେତେ ଚେଷ୍ଟା କଲେ ବି ଏବେ ମୁଁ ଏ ଗଛରୁ ବାହାରି ପାରିବିନି। ତାହେଲେ ମୁଁ ତୁମକୁ ଏ ଅଭିଶାପରୁ ମୁକ୍ତ କରିବା ପାଇଁ କିଛି କରିପାରିବି? ହଁ, ତୁ ପାରିବୁ। 7 ପୋଖରୀରୁ 7 କଳସି ପାଣି ଆଉ 7 ପ୍ରକାରର ପଦ୍ମ ଆଣି ଏ ଗଛ ମୂଳରେ ଢାଳିଲେ ମୁଁ ମୋ ପୂର୍ବ ରୂପ ଫେରି ପାଇବି। ଆଚ୍ଛା, ତେବେ ଠିକ ଅଛି, ତୁମେ ଆଉ ଚିନ୍ତା କରନି, ମୁଁ ଏବେ ଯାଉଛି 7ଟି ପୋଖରୀରୁ 7 କଳସି ପାଣି ଆଉ 7 ରଙ୍ଗର ପଦ୍ମ ଧରି ଆସିବି। ତାପରେ ମିଟୁ ଛୁଆ 7 ପୋଖରୀରୁ 7 କଳସି ପାଣି ଆଣିଲା, ହେଲେ ସେ 7 ରଙ୍ଗର 7ଟି ପଦ୍ମ ପାଇଲାନି। ମୁଁ ପରୀକୁ କହିଥିଲି, ତାକୁ ତ ଅଭିଶାପରୁ ମୁକ୍ତ କରିବି, 7 କଳସି ପାଣି ଆଉ 6 ରଙ୍ଗର 6ଟି ପଦ୍ମ ପାଇଲି, ହେଲେ ଆଉ ଗୋଟିଏ ପଦ୍ମ ପାଇଲିନି, ଏବେ ମୁଁ ସେ ପଦ୍ମକୁ କୋଉଠି ଖୋଜିବି? ମିଟୁ ଛୁଆ ଏପରି ଚିନ୍ତା କରିବା ସମୟରେ ହିଁ ହଠାତ୍ ଏକ ଜଳ ପରି ତା ପାଖକୁ ଆସିଲା। ଆରେ ମିଟୁ ଛୁଆ, ତୁ ଏତେ ଚିନ୍ତାରେ କାହିଁକି ବସିଛୁ? ତୁମେ କିଏ? ଆରେ ଭୟ କରନି, ମୁଁ ଜଳ ପରି, ଏଇ ପୋଖରୀରେ ରୁହେ, ତୋର କଣ ସମସ୍ୟା ମତେ କହ। ମିଟୁ ଛୁଆ ସେ ଜଳ ପରିକୁ ସବୁ ଘଟଣା କହିଲା। ଚିନ୍ତା କରନି, ମୋ ପାଖରେ ସେ ରଙ୍ଗର ପଦ୍ମ ଅଛି, ଏଇ ନେ। ମିଟୁ ଛୁଆ, ତୋ ପାଇଁ ଏକ ଖରାପ ଖବର ଅଛି, ମୁଁ ମୋ ଶକ୍ତି ଦ୍ୱାରା ଜାଣିପାରିଲି ସେ ଦୁଷ୍ଟ ପିଶାଚି ଆମ୍ବ ପରି କୋଉଠି ଅଛି ଜାଣିଯାଇଛି, ସେ ଏବେ ତ ଘରକୁ ଯାଉଛି, ତୁ ଏ ଲୁଣ ନିଜ ସାଙ୍ଗରେ ନେଇଯା, ଏ ଲୁଣରେ ମୁଁ ମୋର ଶକ୍ତି ମିଶେଇଛି, ଯେତେବେଳେ ପିଶାଚି ସାଙ୍ଗରେ ତୁ ଲଢେଇ କରିପାରିବୁନି ସେତେବେଳେ ତା ଉପରକୁ ଏ ଲୁଣ ଫିଙ୍ଗିଦେବୁ, ସେ ପିଶାଚି ଦୁର୍ବଳ ହେଇଯିବ। ତାପରେ ମିଟୁ ଛୁଆ ଶୀଘ୍ର ସେସବୁ ଜିନିଷ ଧରି ନିଜ ଘରକୁ ଆସିଲା। ସେ ଦେଖିଲା ପିଶାଚି ତାର ବାପା ମାଆଙ୍କୁ ବନ୍ଦୀ କରି ରଖିଛି। ଛାଡ଼ିଦେ, ପିଶାଚି ଏମାନଙ୍କୁ ଛାଡ଼ିଦେ, ଏମାନେ ତୋର କିଛି କ୍ଷତି କରିନାହାନ୍ତି, ତୁ କାହିଁକି ଏମାନଙ୍କୁ ବନ୍ଦୀ କରିଛୁ? ଏସବୁ ପରି ତୋ ପାଇଁ ହେଇଛି, ତୁ ଯଦି ମୋ ସାଙ୍ଗରେ ଯିବୁ ମୁଁ ଏମାନଙ୍କୁ ଛାଡ଼ିଦେବି। ନା, ତୁ ଆମ୍ବ ପରିକୁ ନେଇ କୁଆଡ଼େ ବି ଯାଇପାରିବୁନି। ମାରି, ତୁ ଏଠାକୁ କାହିଁକି ଆସିଲୁ, ଆମର ଯାହା ବି ହେଇଯାଉ ତୁ ଏଠି ରହନି, ଯା ଶୀଘ୍ର ଏଠାରୁ ଚାଲିଯା। ସାଧାରଣ ଗୋଟେ ଚଢେଇ ହେଇ
ତୁ ମତେ ଅଟକେଇବାକୁ ଆସିଛୁ, ମୁଁ ଏବେ ତମ ସମସ୍ତଙ୍କୁ ଆଗ ମାରିବି, ତାପରେ ଆମ୍ବ ପରିକୁ ନେଇ ଏଠୁ ଯିବି। ନା, ତୁ ଏମାନଙ୍କୁ ମାରନି, ତୁ ମତେ ତ ସାଙ୍ଗରେ ନେବାକୁ ଚାହୁଁଛୁ ନା, ଚାଲ ମୁଁ ତ ସାଙ୍ଗରେ ଯିବି। ଏଇ ତ ମୋ ସୁନା ପରି, ଏବେ ଚାଲ ମୋ ସାଙ୍ଗରେ। ପିସାଚି, ଯେମିତି ସେ ଆମ୍ବ ତୋଳିବାକୁ ଚେଷ୍ଟା କଲା, ମିଠୁ ଛୁଆ ଧରିଥିବା ଲୁଣ ତା ଉପରକୁ ଫୋପାଡ଼ି ଦେଲା। ଏସବୁ ତୁ କଣ ମୋ ଉପରକୁ ଫିଙ୍ଗିଲୁ? ଆରେ ଆରେ, ମୋ ଦେହ ହାତ ଏତେ ଜଳାପୋଡ଼ା କାହିଁକି କରୁଛି? ବଞ୍ଚାଅ ମତେ, କେହି ବଞ୍ଚାଅ। ପିସାଚି ଦେହରେ ନିଆଁ ଲାଗିଗଲା, ସେ ସେଇ ନିଆଁରେ ପୋଡ଼ି ପାଉଁଶ ହେଇଗଲା। ତାପରେ ମିଠୁ ଛୁଆ ସାତ କଳସି ପାଣି ଆଉ ପଦ୍ମ ଆମ୍ବ ଗଛରେ ଢାଳିଲା, ପରିତା ଅଭିଶାପରୁ ମୁକ୍ତ ହେଇ ବାହାରି ଆସିଲା। ଏତେ ଛୋଟ ଗଛରେ ଏତେ ବଡ଼ ଗୋଟେ ପଡ଼ିଥିଲା, ମିଠୁ ଛୁଆ ତା ମାଆକୁ ସବୁ ଘଟଣା କହିଲା। ମତେ ମୁକ୍ତ କରିଥିବାରୁ ତମ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ମୁଁ ତୁମକୁ ଏକ ଉପହାର ଦେବାକୁ ଚାହୁଁଛି। ଏ ନିଅ, ଏ କଳସି ସାଧାରଣ ନୁହଁ, ଚାଦୁର। ତମେ ମାନେ ଏ କଳସିକୁ ଯାହା ବି ମାଗିବ ସେ ତମକୁ ଦେବ। ଏବେ ମୁଁ ଯାଉଛି। ଏମିତି କହି ପରି ସେଠାରୁ ଚାଲିଗଲା। ମିଠୁ ଛୁଆ ସେ କଳସିକୁ ଖାଇବା ମାଗିଲା, ସେ କଳସି ଭିତରୁ ବହୁତ ସ୍ୱାଦିଷ୍ଟ ଖାଇବା ବାହାରିଲା। ଏସବୁ ଦେଖି ମିଠୁର ପୁରା ପରିବାର ଖୁସି ହେଇଗଲେ। ଆରେ, ତୁ ଏଠାକୁ କାହିଁକି ଆସିଲୁ? ଆମର ଯାହା ବି ହେଇଯାଉ, ତୁ ଏଠି ରହନି, ଯା ଶୀଘ୍ର ଏଠାରୁ ଚାଲିଯା। ସାଧାରଣ ଗୋଟେ ଚଢ଼େଇ ହେଇ ତୁ ମତେ ଅଟକେଇବାକୁ ଆସିଛୁ, ମୁଁ ଏବେ ତମ ସମସ୍ତଙ୍କୁ ଆଗ ମାରିବି, ତାପରେ ଆମ୍ବ ପରିକୁ ନେଇ ଏଠୁ ଯିବି। ନା, ତୁ ଏମାନଙ୍କୁ ମାରନି, ତୁ ମତେ ତ ସାଙ୍ଗରେ ନେବାକୁ ଚାହୁଁଛୁ ନା, ଚାଲ ମୁଁ ତ ସାଙ୍ଗରେ ଯିବି। ଏଇ ତ ମୋ ସୁନା ପରି, ଏବେ ଚାଲ ମୋ ସାଙ୍ଗରେ। ପିସାଚି, ଯେମିତି ସେ ଆମ୍ବ ତୋଳିବାକୁ ଚେଷ୍ଟା କଲା, ମିଠୁ ଛୁଆ ଧରିଥିବା ଲୁଣ ତା ଉପରକୁ ଫୋପାଡ଼ି ଦେଲା। ଏସବୁ ତୁ କଣ ମୋ ଉପରକୁ ଫିଙ୍ଗିଲୁ? ଆରେ ଆରେ, ମୋ ଦେହ ହାତ ଏତେ ଜଳାପୋଡ଼ା କାହିଁକି କରୁଛି? ବଞ୍ଚାଅ ମତେ, କେହି ବଞ୍ଚାଅ। ପିସାଚି ଦେହରେ ନିଆଁ ଲାଗିଗଲା, ସେ ସେଇ ନିଆଁରେ ପୋଡ଼ି ପାଉଁଶ ହେଇଗଲା। ତାପରେ ମିଠୁ ଛୁଆ ସାତ କଳସି ପାଣି ଆଉ ପଦ୍ମ ଆମ୍ବ ଗଛରେ ଢାଳିଲା, ପରିତା ଅଭିଶାପରୁ ମୁକ୍ତ ହେଇ ବାହାରି ଆସିଲା। ଏତେ ଛୋଟ ଗଛରେ ଏତେ ବଡ଼ ଗୋଟେ ପଡ଼ିଥିଲା, ମିଠୁ ଛୁଆ ତା ମାଆକୁ ସବୁ ଘଟଣା କହିଲା। ମତେ ମୁକ୍ତ କରିଥିବାରୁ ତମ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ମୁଁ ତୁମକୁ ଏକ ଉପହାର ଦେବାକୁ ଚାହୁଁଛି। ଏ ନିଅ, ଏ କଳସି ସାଧାରଣ ନୁହଁ, ଚାଦୁର। ତମେ ମାନେ ଏ କଳସିକୁ ଯାହା ବି ମାଗିବ ସେ ତମକୁ ଦେବ। ଏବେ ମୁଁ ଯାଉଛି। ଏମିତି କହି ପରି ସେଠାରୁ ଚାଲିଗଲା। ମିଠୁ ଛୁଆ ସେ କଳସିକୁ ଖାଇ